ଗୋଟିଏ ସହରରେ ରବୀନ୍ଦ୍ର ନାମକ ଜଣେ ବ୍ୟକ୍ତି ତାଙ୍କର ସମ୍ମାନ ଏବଂ ସାଧୁତା ପାଇଁ ବେଶ୍ ଜଣାଶୁଣା ଥିଲେ। ତାଙ୍କର ଦୁଇଟି ଝିଅ ଥିଲେ, ବଡ଼ ଝିଅ ସୁମି ଏବଂ ସାନ ଝିଅ ନିକିତା। ସୁମି ଥିଲେ 21 ବର୍ଷର। ଦେଖିବାକୁ ସାମାନ୍ୟ କଳା ଥିଲେ ମଧ୍ୟ ସେ ବହୁତ ଭଦ୍ର ଏବଂ ଘରର କାମରେ ନିପୁଣ ଥିଲେ। ରୋଷେଇ, ସିଲେଇ, ସମ୍ପର୍କୀୟ ଆସିଲେ ସେବା କରିବା ସବୁଥିରେ ସେ ଥିଲେ ଏକ ନମ୍ବର। ଅନ୍ୟପଟେ ନିକିତା 3 ବର୍ଷ ସାନ। ସେ ଥିଲେ ଗୋରା, ଅତ୍ୟନ୍ତ ସୁନ୍ଦର ଏବଂ ଆଧୁନିକ। ଦିନେ ଦୁଇ ଭଉଣୀଙ୍କ ବିବାହ କଥା ଉଠିଲା। ସୁମି ପାଇଁ ଯେତେବେଳେ ବି କୌଣସି ପ୍ରସ୍ତାବ ଆସେ, ବରପକ୍ଷର ଲୋକେ ସୁମିଙ୍କୁ ଦେଖିବା ପରେ ସାନ ଝିଅ ନିକିତାଙ୍କୁ ଦେଖି ଚକିତ ହୋଇଯାଉଥିଲେ। ସେମାନଙ୍କ ଆଖିରେ ଚମକ ଆସୁଥିଲା ଏବଂ କଥାବାର୍ତ୍ତା ସୁମିଙ୍କଠାରୁ ଅଟି ନିକିତାଙ୍କ ଉପରେ ଛାଲି ଯାଉଥିଲା। ଏପରି 4ଟି ପ୍ରସ୍ତାବ ଆସିଲା, କିନ୍ତୁ ସମସ୍ତେ କେବଳ ନିକିତାଙ୍କୁ ପସନ୍ଦ କଲେ। ସୁମି ସବୁବେଳେ ଚୁପ୍ ରହି ହସୁଥିଲେ। ଏହା ଦେଖି ମା ସରିତା ଦେବୀ ବିରକ୍ତ ହୋଇ କହିଲେ, ବାସ୍, ଯେ ପର୍ଯ୍ୟନ୍ତ ସୁମିର ବାହାଘର ନ ହୋଇଛି ସେ ପର୍ଯ୍ୟନ୍ତ ନିକିତା କାହା ଆଗକୁ ଆସିବ ନାହିଁ। ମାଙ୍କ କଥା ମାନି ନିକିତା ମଧ୍ୟ ଚୁପ୍ ରହିଲେ। ଏହି ସମୟରେ ସହରର ଏକ ବଡ଼ ବିଜନେସମ୍ୟାନ୍ ଫ୍ୟାମିଲିରୁ ସୁମିଙ୍କ ପାଇଁ ଏକ ପ୍ରସ୍ତାବ ଆସିଲା। ପୁଅର ନାମ ଥିଲା ରୋହନ। ତାଙ୍କ ମାଙ୍କୁ ନିଶାଙ୍କ ରଙ୍ଗ ପସନ୍ଦ ଆସିଲା ନାହିଁ, କିନ୍ତୁ ରବୀନ୍ଦ୍ରଙ୍କ ସମ୍ମାନ ଏବଂ ସୁମିଙ୍କ ସ୍ୱଭାବ ଦେଖି ସେମାନେ ହଁ କରିଦେଲେ। କିନ୍ତୁ ବାହାଘରର ଠିକ୍ ପୂର୍ବରେ କେହି ଜଣେ ରୋହନଙ୍କ ପରିବାରକୁ ନିକିତାଙ୍କ ଫଟୋ ଦେଖାଇଦେଲା। ପୁଣି ଥରେ କଥା ଉଠିଲା, ସାନ ଝିଅ ନିକିତା ଅଧିକ ସୁନ୍ଦର, ତାଙ୍କୁ କାହିଁକି ବୋହୂ କରିବା ନାହିଁ? ରବୀନ୍ଦ୍ର ବାବୁ ହୋ ସରିତା ଦେବୀ ଦ୍ୱନ୍ଦ୍ୱରେ ପଡ଼ିଲେ। ଶେଷରେ ରବୀନ୍ଦ୍ର ବାବୁ ଏକ ଦୃଢ଼ ନିଷ୍ପତ୍ତି ନେଲେ। ସେ ରୋହନଙ୍କ ପରିବାରକୁ କହିଲେ, ଆମେ ନିକିତାକୁ ଆପଣଙ୍କ ବୋହୂ ଭାବରେ ଗ୍ରହଣ କରୁଛୁ, କିନ୍ତୁ ଗୋଟାଏ ସର୍ତ୍ତ, ଯେ ପର୍ଯ୍ୟନ୍ତ ବଡ଼ ଝିଅ ସୁମିର ବାହାଘର ହୋଇନାହିଁ ସେ ପର୍ଯ୍ୟନ୍ତ ନିକିତାଙ୍କ ବିଦାୟ ହେବ ନାହିଁ। ଆମ ପାଇଁ ଦୁଇଟି ଝିଅ ସମାନ। ରୋହନଙ୍କ ପରିବାର ରାଜି ହୋଇଗଲେ। ଏହି ସମୟରେ ସୁମିଙ୍କ ପାଇଁ ଆଉ ଏକ ପ୍ରସ୍ତାବ ଆସିଲା। ପୁଅର ନାମ ଥିଲା ରୋହିତ। ଏକ ସାଧାରଣ ଓ ଭଲ ପରିବାରରୁ। ରୋହିତଙ୍କ ମା ବାପା ସରଳ ହୃଦୟ ଥିଲେ। ସେମାନେ ସୁମିଙ୍କୁ ବୋହୂ କରିବା ପାଇଁ ହସି ହସି ରାଜି ହୋଇଗଲେ। ଶେଷରେ ଦୁଇ ଭଉଣୀଙ୍କ ବାହାଘର ଗୋଟିଏ ଦିନରେ ବହୁତ ଧୁମଧାମରେ ହେବ ବୋଲି ନିଷ୍ପତ୍ତି ହେଲା। ବାହାଘର ଦିନ ରବୀନ୍ଦ୍ର ବାବୁଙ୍କ ଘର ଆଲୋକରେ ଝଲସି ଉଠୁଥିଲା। ଦୁଇ ଭଉଣୀ ବୋହୂ ବେଶରେ ଖୁସିରେ ହସୁଥିଲେ। ବିଦାୟ ସମୟ ଆସିଲା। ସୁମିଙ୍କ ଆଖିରେ ଖୁସିରେ ଲୁହ ଥିଲା। ବାହାଘର କିଛି ମାସ ପରେ ଦୁଇ ଭଉଣୀ ବାପ ଘରକୁ ଫେରିଲେ। ସୁମିଙ୍କ ମୁହଁରେ ସୂର୍ଯ୍ୟକିରଣ ପରି ଏକ ଅଦ୍ଭୁତ ଚମକ ଥିଲା। ସେ କହିଲେ, ମା, ରୋହିତ ମୋତେ ରାଣୀ ଭଳି ରଖିଛନ୍ତି। ଶାଶୁଘର ଲୋକ ଏତେ ଆପଣାର ଯେ ପ୍ରକୃତରେ ଭଗବାନ ମୋ ପାଇଁ ସବୁଠୁ ଭଲ ରାସ୍ତା ବାଛିଛନ୍ତି। କିନ୍ତୁ ନିକିତା ଚୁପ୍ ଥିଲେ। ତାଙ୍କ ମୁହଁ ଉଦାସ ଥିଲା। ନିକିତା ଦୀର୍ଘ ନିଶ୍ୱାସ ନେଇ କହିଲେ, ମା, ରୋହନଙ୍କ ଘର ବହୁତ ଧନୀ। ବଡ଼ ବଙ୍ଗଳା, ଗାଡ଼ି, ଚାକିରି ସବୁ ଅଛି, କିନ୍ତୁ ଘରଟା ପୁରା ଖାଲି ଖାଲି ଲାଗେ। ରୋହନ ସବୁବେଳେ ବ୍ୟବସାୟରେ ବ୍ୟସ୍ତ ଥାନ୍ତି। ମୁଁ ତାଙ୍କ ପାଖରେ ଥାଇ ବି ଏକାପଣ ସବୁବେଳେ ମୋ ସାଥିରେ ଥାଏ। ବାପଘର ସ୍ନେହ, ଆଦର ବହୁତ ଅଭାବ ଅନୁଭୂତି ହୁଏ। ନିକିତା ଆଖିରୁ ଲୁହ ଝରାଇ ସେ ସୁମିଙ୍କୁ କହିଲା, ଦିଦି, ତୁମର ସାଦାସିଧା ରଙ୍ଗ ଓ ସ୍ୱଭାବ ମୋର ଏହି ସୁନ୍ଦର ରୂପଠାରୁ ବହୁତ ମୂଲ୍ୟବାନ ବାହାରିଲା। ମୁଁ ଭାବିଥିଲି ମୋ ଜୀବନ ଜଣେ ରାଜକୁମାର ପରି ହେବ, କିନ୍ତୁ ପ୍ରକୃତ ରାଜକୁମାରୀ ତ ତମେ। ବନ୍ଧୁମାନେ, ଆମେ ଏହି କାହାଣୀରୁ ଏହା ଶିଖିବାକୁ ପାଇଲେ ଯେ ଜୀବନର ପ୍ରକୃତ ସୌନ୍ଦର୍ଯ୍ୟ ସମ୍ପତ୍ତି କିମ୍ବା ରୂପରେ ନଥାଏ, ବରଂ ହୃଦୟର ଶାନ୍ତିରେ ଥାଏ। ବାହାଘରର ସୁଖ ଟଙ୍କା କିମ୍ବା ରଙ୍ଗରେ ମିଳେ ନାହିଁ, ଏହା କେବଳ ବୁଝାମଣା, ସମ୍ମାନ ଏବଂ ଛୋଟ ଛୋଟ ଆପଣାପଣରେ ମିଳିଥାଏ।